ସମସ୍ୟା ଘେରରେ ପୌରାଞ୍ଚଳ, ନା ଅଛି ସରକାରୀ ସହାୟତା, ନା ଶୁଣୁଛି ପ୍ରଶାସନ। ଏ ହେଉଛି ଜଗତସିଂହପୁର ପୌରାଞ୍ଚଳ 15 ନମ୍ବର ୱାର୍ଡର ଦୃଶ୍ୟ। ଏହି ଛିଣ୍ଡା ପାଲ ଭଙ୍ଗା ଦଦରା ଘରେ ରହୁଛନ୍ତି ୱାର୍ଡବାସୀ। କାହା ଘର କାନ୍ଥ ଫାଟି ଆଁ କଲାଣି, ତ ଆଉ କାହା ଘର ଛପର ଉଡ଼ିଗଲାଣି। ତଥାପି ଛିଣ୍ଡା ପାଲ ତଳେ ବିତୁଛି ଜୀବନ। ୱାର୍ଡବାସୀ ନିଜର ସମସ୍ୟା ନେଇ ବାରମ୍ବାର ପୌର ପରିଷଦ କାର୍ଯ୍ୟାଳୟରେ ଅଭିଯୋଗ କଲେ ସୁଦ୍ଧା ଫଳ ଶୂନ। ଆମର ତ ଏଇ ଅସୁବିଧା, ମୋର ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ଏଠି ହାତ ଭଙ୍ଗା ଭତ୍ତା ନାହିଁ, ଆଉ ସବୁ ଏମିତିଆ ମାମଲା, ଆଉ କ'ଣ ଆଜ୍ଞା। ମୋତେ 60 ପରେ ହେଲା, ମ୍ୟୁନିସିପାଲିଟି ଅଫିସରେ କଲେ ନିଖୋଜ ହେଇଯାଇଛି, କାଗଜ ଆସିନି, ଫେରିକିରି ଆସିଲି, ଆଉ କ'ଣ କରିବି। ଏମିତି ଯୋଉ ମୁଣ୍ଡ ଗୁଞ୍ଜୁଛୁ, ଆଉ ପାଲ ଫାଲ ପକେଇକିରି ଆଉ କ'ଣ କରିବି। ଏଇଟା ତ ପାଣି ସମସ୍ୟା, ଦୂରେ ଲୋକଙ୍କ ଘର ନାହିଁ, ଭର୍ତ୍ତା ବି ନାହିଁ, ତାପରେ ଘର ଖଣ୍ଡ ଖଣ୍ଡେ ଭାଙ୍ଗି ପଡ଼ିଛି, କିଛି ବୁଝିବାର ନାହିଁ, ହେନ୍ ପାଲ ପକେଇ ଜରି ପକେଇ ରହୁଛୁ। ଏହି ୱାର୍ଡରେ 1500ରୁ ଅଧିକ ଲୋକ ରୁହନ୍ତି। ବର୍ଷା ଦିନ ଆସିଲେ ଅଞ୍ଚଳରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରୁହେ। ଡ୍ରେନେଜ୍ ନଥିବାରୁ ବର୍ଷା ପାଣି ନିଷ୍କାସିତ ହୋଇପାରେ ନାହିଁ। ସେହିଭଳି ବାତ୍ୟା ବନ୍ୟା ସମୟରେ ମୁଣ୍ଡ ଶୁଚିବା ପାଇଁ ଘର ଟିକେ ନାହିଁ। କେବଳ ପ୍ରଶାସନ ନାମକୁ ମାତ୍ର ପୌର ପରିଷଦ ଘୋଷଣା କରିଥିବା ବେଳେ କୌଣସି ପ୍ରକାର ଯୋଜନା ମିଳିପାରୁନାହିଁ ହିତାଧିକାରୀମାନଙ୍କୁ। ଫର୍ମ ପକେଇଲୁ, ତପନ ବାପା ପକେଇଲା, କହିଲେ ଫର୍ମ ଆମେ ପାଉନୁ, କୁଆଡ଼େ ହଜିଯାଇଛି, ଦେଖ ଆସ ADC ଅଫିସରେ କହିଲେ। 3-4 ଥର ଯିବା ପରେ ବି କହିଲେ ନାଇଁ ତମେ ଫର୍ମ ତମେ ପକେଇନ, ଇରେ ଫର୍ମ ତମେ ରଖିଲ, ଫର୍ମ କ'ଣ ପକେଇନ, ଏମିତି ହେଉଠୁ ଦୁମ ନଗେଲେ ଯେମିତି ଇଏ ତ ବାପା ହେଉଠୁ କହିଲା ନ ମିଳୁ ପଛକେ ମୁଁ ସେଇ କୁରିଆ ଘରେ ରହିବି। ଭୋଟ ବି ହେଲା ସେ ଉପରେ ଆମର ତ କିଛି ନାହିଁ, କାହିଁ ଭୋଟ ଦେବୁ, କ'ଣ ପାଇଁ ଭୋଟ ଦେବୁ, 21 ବର୍ଷ ଶାସନ ହେଲାଇ କ'ଣ ଆମେ ପାଉଛୁ, ଆମର ପାଇଖାନା ନାହିଁ, ଘର ନାହିଁ, ମ୍ୟୁନିସିପାଲିଟି ଗଲା ଆମେ କାଟି ଦେଉଛନ୍ତି, ତମେ କାଟୁଛି କିଏ, ତମେ ଏଇମାନେ କାଟୁଛ ନା କିଏ କାଟୁଛି। ବାତ୍ୟା ପବନ ହେଲା ଆମେ କନାପୁଟର ଧରିକି କମିଟି ଘରକୁ, ପୁଣି ଫୋନ ଆସିବ କମିଟି ଘର ରହିଲେ ତମକୁ ଦିଆ ହେବ। କେବେ ମିଳିବ ପ୍ରକୃତ ହିତାଧିକାରୀଙ୍କୁ ସରକାରୀ ସହାୟତା, କେବେ ହେବ ମୌଳିକ ସମସ୍ୟାର ସମାଧାନ, ସେହି ଅପେକ୍ଷାରେ ଜଗତସିଂହପୁର 15 ନମ୍ବର ୱାର୍ଡବାସୀ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।